ପିଲାମାନେ ସମସ୍ତେ +2 ଆର୍ଟ ସାଇନ୍ସ କମର୍ସ ଯୋଉମାନେ ବି ଅଛନ୍ତି ଛାତ୍ର +2 ସେକେଣ୍ଡ ଇୟର ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ଅନ୍ ଏକ୍ସାମିନେସନ ଆମେ ଆଲୋଚନା କରିବା। ଟିଚିଂ ୟୁନିଟ୍ 1, 2, 3 ଏଗୁଡିକ ସବୁ ଆଲୋଚନା କରିବା। ଦେଖନ୍ତୁ ବୁଝିବାକୁ ବହୁତ ଇମ୍ପୋର୍ଟାଣ୍ଟ। ବୁଝିବା ଦ୍ୱାରା କଣ ହବ ନା ପ୍ୟାସେଜ ଗୁଡିକ କରିପାରିବ। ତେଣୁ ୱିନଷ୍ଟନ ଚର୍ଚିଲ ବହୁତ ଜଣେ ପ୍ରସିଦ୍ଧ ମଣିଷ ସେ ଲେଖିଛନ୍ତି, ଯିଏକି ତାଙ୍କ ବିଷୟରେ ଟିକେ ଦେଖିବା ଯେ ଇଣ୍ଟ୍ରୋଡକ୍ସନ ଅଥରଙ୍କର ଅନୁଭୂତି, ସେ ନିଜର ଅନୁଭୂତିକୁ ବ୍ୟକ୍ତ କରିଛନ୍ତି ଅନ୍ ଏକ୍ସାମିନେସନ ପରୀକ୍ଷା ସମ୍ବନ୍ଧରେ। ସାର୍ ୱିନଷ୍ଟନ ଲିଓନାର୍ଡ ସ୍ପେନ୍ସର ଚର୍ଚିଲ ଦେଖ 1874 ରୁ 1965 ପର୍ଯ୍ୟନ୍ତ ୱାଜ ଦ ପ୍ରାଇମ ମିନିଷ୍ଟର ଅଫ ଇଂଲଣ୍ଡ। ସେ ଜଣେ ପ୍ରାଇମ ମିନିଷ୍ଟର, ଇଂଲଣ୍ଡର ପ୍ରାଇମ ମିନିଷ୍ଟର ଥିଲେ। ଦୁଇଥର ଥିଲେ, ଟ୍ୱାଇସ୍, ଥରେ ନୁହଁ ଦୁଇଥର। ଓକେ, ଏ ନୋଟେଡ ଷ୍ଟେଟ୍ସମ୍ୟାନ ମାନେ ଜଣେ ଭଲ ରାଜନୈତିଜ୍ଞ, ଓରେଟର ମାନେ ଭଲ ସ୍ପିଚ ଦିଅନ୍ତି ସେ। Churchill was also an officer in the British Army. ସେ ବ୍ରିଟିଶ ଆର୍ମିରେ ବି ଅଫିସର ଥିଲେ। ଏ ହିଷ୍ଟୋରିଆନ, ସେ ଜଣେ ଐତିହାସିକ ଥିଲେ। ଏ ରାଇଟର, ଜଣେ ଲେଖକ ଥିଲେ। ଏନ୍ ଆର୍ଟିଷ୍ଟ, ଜଣେ ଆର୍ଟିଷ୍ଟ ମଧ୍ୟ ଥିଲେ। ଆର୍ଟ ବହୁତ ବଢିଆ ପେଣ୍ଟିଂ କରୁଥିଲେ। He was awarded the Nobel Prize ତାଙ୍କୁ ଦିଆଯାଇଥିଲା ଲିଟରେଚର ସାହିତ୍ୟରେ 1953 ମସିହାରେ। ଏଟା ହାରୋ is an excerpt ଓକେ, ମାନେ ଏକ୍ସେପ୍ଟ ମାନେ କଣ, ଗୋଟେ ଉଦ୍ଧାର କରାଯାଇଛି କୋଉଠୁ ନା ଚାପ୍ଟର 2 ହାରୋ ଅଫ ୱିନଷ୍ଟନ ଏସ୍ ଚର୍ଚିଲ୍ସ ଅଟୋବାୟୋଗ୍ରାଫି। ତେଣୁ ୱିନଷ୍ଟନ ଏସ୍ ଚର୍ଚିଲଙ୍କର ଅଟୋବାୟୋଗ୍ରାଫି ମାନେ ତାଙ୍କର ଆତ୍ମଜୀବନୀରୁ ଏଟା ନିଆଯାଇଛି। ରୋଭିଂ କମିଶନ, କୋଣ ଆତ୍ମଜୀବନୀର ନାଁ କଣ? ଏ ରୋଭିଂ କମିଶନ ମାଇ ଅର୍ଲି ଲାଇଫ। ଏ ରୋଭିଂ କମିଶନ ମାଇ ଅର୍ଲି ଲାଇଫ, ସେଇ ଆତ୍ମଜୀବନୀର ବହିଟାର ନାଁ ସେଇଠୁ ନିଆଯାଇଛି ଏଇ ହାରୋ। ଓକେ, ଏଟ୍ ହାରୋ ରୁ ନିଆଯାଇଛି। ଓକେ, ଚାପ୍ଟର 2 ଏଟ୍ ହାରୋ ରୁ ନିଆଯାଇଛି। ତେଣୁ ଅନ୍ ଏକ୍ସାମିନେସନ। ଓକେ, ତ ହାରୋ ସ୍କୁଲ ସମ୍ବନ୍ଧରେ ସେ ଆଲୋଚନା କରିଛନ୍ତି। ଦେଖ ୱାର୍ମ ଅପ ରେ ୟୁନିଟ୍ 1 ୱାର୍ମ ଅପ ଦେଖିଦବା। ଏକ୍ସାମିନେସନ୍ସ, ପରୀକ୍ଷା ଫର ମେନି, ବହୁତ ଜଣଙ୍କ ପାଇଁ, for many are not a pleasant experience, are not a pleasant, ବହୁତ ଆନନ୍ଦଦାୟକ ନୁହେଁ। ପରୀକ୍ଷାଟା କଣ ଆନନ୍ଦ ଦିଏ? ଆନନ୍ଦଦାୟକ ନୁହେଁ, ଆନନ୍ଦଦାୟକ ଅନୁଭୂତି ନୁହେଁ। ଏକ୍ସପିରିଏନ୍ସ ମାନେ ଅନୁଭୂତି। The apprehension of not doing well, apprehension ମାନେ ଗ୍ରହଣ କରିନେବା ଯେ ମୁଁ ଭଲ କରିପାରିଲିନି। not doing well makes even bright students anxious. ବ୍ରାଇଟ୍ ଷ୍ଟୁଡେଣ୍ଟସ୍, ବହୁତ ଭଲ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ବହୁତ ଆନ୍ସିୟସ୍ ସେମାନେ ହୁଅନ୍ତି ଯେ ମୁଁ କାହିଁକି କରିପାରିଲିନି। ଓକେ, ରିଡ୍ ଦ ଫଲୋଇଂ ୟୁନିଟ୍ ଅଫ ଦ ଟେକ୍ସଟ and note how the writer took his entrance examination to Harrow. ତ Harrow ସ୍କୁଲରେ ରାଇଟର ଏଣ୍ଟ୍ରାନ୍ସ ଏକ୍ସାମିନେସନ ଦେବାକୁ ଯାଇଛନ୍ତି। ସେଟା ୟୁନିଟ୍ 1 ରେ ଡିସ୍କସନ କରାଯାଇଛି। ଦେଖିବା କେମିତି। ରାଇଟର ନିଜେ କହୁଛନ୍ତି କି ୱିନଷ୍ଟନ ଏସ୍ ଚର୍ଚିଲ କହୁଛନ୍ତି କଣ ନା, I had scarcely past my 12th birthday। କେତେ ସୁନ୍ଦର କହୁଛନ୍ତି, scarcely ମାନେ just past। ମୁଁ କଣ ନା ମୋର 12ତମ ବର୍ଥଡେ ଜନ୍ମଦିନ, 12ତମ ଜନ୍ମଦିନ ମାନେ କଣ, 12 ବର୍ଷ ହେଇଯାଇଥିଲା। ଓକେ, ଯେତେବେଳେ ସେ scarcely ମାନେ just 12 ବର୍ଷ ପୂର୍ବରୁ। ଓକେ, when I entered the inhospitable regions of examination। inhospitable କଥା କହିଛନ୍ତି। inhospitable ମାନେ କ୍ରୁଏଲ ବୋଲି କହିଛନ୍ତି। କ୍ରୁଏଲ ମାନେ ବହୁତ କଷ୍ଟସାଧ୍ୟ, ନିଷ୍ଠୁର ବୋଲି କହିଛନ୍ତି। ଓକେ, inhospitable regions of examination, ସେ ପରୀକ୍ଷା ସ୍ଥାନକୁ ଅଞ୍ଚଳକୁ ମୁଁ ଗଲି। through which for the next 7 years, ତାପରେ ମୁଁ ସେଇ ହାରୋରେ ନେକ୍ସଟ 7 years 7 ବର୍ଷ ଧରିକି ମୁଁ I was destined to journey। ଓକେ, 7 ବର୍ଷ ଧରି ମୁଁ ସେଠି ପଢିଲି। ଦେଖ, these examinations were a great trial to me। ଏଟା ଗୋଟେ ଗ୍ରେଟ୍ ଟ୍ରାଏଲ ଥିଲା ମୋ ପାଇଁ। ଓକେ, ମୋ ପାଇଁ 7 ବର୍ଷ ଭାଗ୍ୟରେ ଥିଲା ସେଠି ପଢିବା ପାଇଁ। ଏବଂ ଏଇଟା ଗୋଟେ ଗ୍ରେଟ୍ ଟ୍ରାଏଲ ଥିଲା। ମୋ ପାଇଁ ଗୋଟେ ବହୁତ ମାନେ କ୍ରୁଏଲ, କଷ୍ଟକର ଥିଲା, ଟ୍ରାଏଲ ଥିଲା। ଓକେ, ତ କଣ ନା ଦ ସବଜେକ୍ଟସ୍ which were, କାହିଁକି ନା ଦ ସବଜେକ୍ଟସ୍ which were dearest to the examiners। ଏକ୍ସାମିନର କୋଉମାନେ, ଯୋଉମାନେ ପରୀକ୍ଷା କରୁଥିଲେ, ଯୋଉ ସବଜେକ୍ଟ ଗୁଡାକ ତାଙ୍କ ମାନେ ପରୀକ୍ଷକ ମାନଙ୍କ ପାଇଁ ଡିଅରେଷ୍ଟ ଥିଲା, ପ୍ରିୟର ଥିଲା, were almost invariably those I fancied least। ମାନେ ମୁଁ ବହୁତ ମାନେ
କମ ଭଲ ପାଉ ମାନେ ଜମା ଭଲ ପାଉନଥିଲି ଯୋଉଟା କି ମୋର ଇଚ୍ଛା ହିଁ ନଥିଲା ସେଇଗୁଡିକରେ। ଯୋଉ ଜିନିଷ ଯୋଉ ସବଜେକ୍ଟ ଗୁଡିକ ପରୀକ୍ଷକଙ୍କୁ ପ୍ରିୟ ଥିଲା ସେଇ ପରୀକ୍ଷକଙ୍କ ପ୍ରିୟ ସବଜେକ୍ଟ ଗୁଡିକ ଆଇ ଫ୍ୟାନ୍ସିଡ୍ ଲିଷ୍ଟ ମାନେ ବହୁତ କମ ମାନେ ପ୍ରାୟ ତ ମୁଁ ମାନେ ଇଚ୍ଛା କରୁନଥିଲି। I would have liked ମୋର କଣ ପସନ୍ଦ ଥିଲା I would have liked to have been କଣ ରଖିବା ପାଇଁ ଇଚ୍ଛା ଥିଲା ଏକ୍ସାମ କଣ ମାନେ ଯୋଉଥିରେ କି ପରୀକ୍ଷା କରିବାର ଇଚ୍ଛା ଥିଲା ମୁଁ ଚାହୁଁଥିଲି ଏଇ ସବଜେକ୍ଟରେ ପରୀକ୍ଷା କରନ୍ତୁ କଣ ହିଷ୍ଟ୍ରି ପୋଏଟ୍ରି ରାଇଟିଂ ଏସେଜ ଏଇ ତିନୋଟି ଜିନିଷ ତାଙ୍କୁ ବହୁତ ଭଲ ଲାଗୁଥିଲା ପଢିବା ପାଇଁ କାହାକୁ ରାଇଟରକୁ ଏଇଟା ପଢି ପ୍ରଶ୍ନ ପଢେ ଦ ଏକ୍ସାମିନର୍ସ ଅନ୍ ଦ ଅଦର ହ୍ୟାଣ୍ଡ ଏକ୍ସାମିନର୍ସ ପରୀକ୍ଷକ ମାନେ କିନ୍ତୁ କଣ ନା ୱେର୍ ପାର୍ସିଆଲ ମାନେ ସେ ଲେଟିନ କୁ ଭଲ ପାଉଥିଲେ ଆଉ ମ୍ୟାଥମେଟିକ୍ସ କୁ ଭଲ ପାଉଥିଲେ ଲେଟିନ ଆଉ ମ୍ୟାଥମେଟିକ୍ସ କୁ କୋଉମାନେ ଭଲ ପାଉଥିଲେ ଏକ୍ସାମିନର ପରୀକ୍ଷକ ମାନେ ଓକେ they were partial to Latin and mathematics partial to ମାନେ they were liking Latin and mathematics ତାଙ୍କର dearest ଥିଲା and there will prevail ଓକେ there will prevail ଆଉ ସେଇଠି ମାନେ ବେଶୀ ସେଇ ଲେଟିନ ଆଉ ମ୍ୟାଥମେଟିକ୍ସ ଚାଲିଥିଲା moreover the questions which they asked जो प्रश्न भी पचारिले on both these subject a Latin और mathematics जहाँ भी प्रश्न पचारिले were almost invariably those to which I was unable to suggest a satisfactory answer जो प्रश्न भी पचारिले से सब्जेक्ट रे ମୁଁ I was unable ମାନେ ମୁଁ ମାନେ ଦକ୍ଷ ହେଇପାରିଲିନି ମୁଁ ମାନେ unable to answer satisfactorily ବୋଲି କହୁଛନ୍ତି ମୁଁ ଆନ୍ସର ଦେଇପାରିଲି ନାହିଁ ଓକେ I should have liked to be asked ମୁଁ ବହୁତ ଖୁସି ହେଇଥାନ୍ତି I should ମାନେ ମୁଁ ବହୁତ ମାନେ ଖୁସି ହେଇଥାନ୍ତି I should have liked to be asked to say what I knew ମୁଁ ଯାହା ଜାଣିଛି ତା ଉପରେ ଯଦି ପଚାରିଥାନ୍ତେ ତାହେଲେ I knew what I knew ମୁଁ ଯାହା ଜାଣିଥିଲି ତାକୁ ଯଦି ପଚାରିଥାନ୍ତେ ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି they always tried to ask ସେ ପରୀକ୍ଷକ ମାନଙ୍କ କଥା କହିଛନ୍ତି ସବୁବେଳେ ପଚାରୁଥିଲେ କଣ what I did not know ମୁଁ ଯାହା ଜାଣିନି ସେଇଟା ପଚାରୁଛନ୍ତି when I would କଣ ତାପରେ ଦେଖିବା when I would okay have willingly displayed my knowledge ଯେତେବେଳେ ମୁଁ ଇଚ୍ଛା ପରବଶ ହୋଇକରି ମୋର ନିଜର ଜ୍ଞାନକୁ ଡିସପ୍ଲେ କରିବାକୁ ଚାହିଁଲି ବା ଶୋ କରିବାକୁ ଚାହିଁଲି ଦେଖେଇବାକୁ ଚାହିଁଲି they sought to expose my ignorance ସେ ସଦାବେଳେ ସେମାନେ କଣ କରୁଥିଲେ sought ମାନେ ଦେଖେଇବା sought to expose ମୋର ignorance ମୁଁ କଣ ଜାଣିନି ସେଇଟାକୁ ଦେଖେଇବା ପାଇଁ ସେମାନେ ଚେଷ୍ଟା କରୁଥିଲେ ପରୀକ୍ଷକ ମାନେ this sort of treatment ଏଇଭଳିଆ ଚିକିତ୍ସା ଏଇଭଳିଆ ଟ୍ରିଟମେଣ୍ଟ ଏଇଭଳିଆ ମାନେ ଯୋଉ ବିହେଭିୟର ତାଙ୍କର ଟ୍ରିଟମେଣ୍ଟ ମାନେ ବ୍ୟବହାର had only one result ତାର ଗୋଟିଏ ହିଁ ଫଳ କଣ ନା I did not do well in examination ମୁଁ ପରୀକ୍ଷାରେ ଭଲ କରିପାରିଲି ନାହିଁ ତାପରେ ଦେଖିବା this was especially true of my entrance examination at Harrow okay this was especially true এটা ସତ୍ୟ ଥିଲା ଏଇ ମାନେ ଏଣ୍ଟ୍ରାନ୍ସ ଏକ୍ସାମିନେସନ ଦବାର କଥା ଗୁଡିକ ସତ ଥିଲା ଏଇ ହେରୋ ସ୍କୁଲ ଦ ହେଡମାଷ୍ଟର କିଏ ଥିଲେ ଡକ୍ଟର ୱେଲଡନ ଥିଲେ ସେଇଠି କିନ୍ତୁ ହେଡମାଷ୍ଟର ବହୁତ ଭଲ ଲୋକ ଓକେ ହାଉଏଭର took a broad minded ଭାବେ ଚିନ୍ତା କଲେ view of my Latin prose ମୋର Latin prose ଖାତା ଦେଖିକିରି ସେ ଟିକେ broad mindedly ଚିନ୍ତା କଲେ he showed discernment in judging my general ability ମୋର ସାଧାରଣ ଦକ୍ଷତାକୁ ଜଜ୍ କରିବାରେ ସେ କଣ ନା ବିଚାର ଦେଖେଇଲେ ବା ଜଜମେଣ୍ଟ ଦେଖେଇଲେ discernment ମାନେ ଜଜମେଣ୍ଟ କଲେ ଓକେ ମତେ ଟିକେ ଚିନ୍ତା କଲେ ଜଜମେଣ୍ଟ କଲେ this was the more remarkable ବହୁତ ଭଲ ଜିନିଷ ଏଟା ଥିଲା because remarkable ବହୁତ ବଢିଆ ମାନେ ଗୋଟେ ଚମତ୍କାର ଥିଲା
এটা ଗୋଟେ ଚମତ୍କାର ଥିଲା ଯେ ଡକ୍ଟର ୱେଲଡନ ମତେ ଟିକେ ଅଲଗା ଦେଖିଲେ ବିକଜ ଆଇ ୱାଜ ଫାଉଣ୍ଡ ଅନଏବଲ ଟୁ ଆନ୍ସର ଏ ସିଙ୍ଗଲ କ୍ୱେଶ୍ଚନ ଇନ ଦ ଲାଟିନ ପେପରରେ ମୁଁ ଗୋଟିଏ ବି କ୍ୱେଶ୍ଚନ ମୁଁ ମାନେ ଆନ୍ସର ଦେଇପାରିନଥିଲି ଆଇ ରୋଟ୍ ମାଇ ନେମ୍ ଏଟ୍ ଦ ଟପ୍ ଅଫ୍ ଦ ପେଜ ଲାଟିନ ପେପରରେ କଣ କରିଥିଲି ଲାଟିନ ହଉଛି ଲାଙ୍ଗୁଏଜ ପେପର ପିଲାମାନେ ଲାଟିନ ଲାଙ୍ଗୁଏଜ ପେପର ଆଉ ମ୍ୟାଥମେଟିକ୍ସ ଏଇ ଦିଟାକୁ ଘୃଣା କରନ୍ତି ସେ ତ ଲାଟିନ ପେପରରେ ସେ ଏଟ୍ ଦ ଟପ୍ ଅଫ୍ ଦ ପେଜ ନାଁ ଲେଖି ଦେଇଥିଲେ ଆଇ ରୋଟ୍ ଡାଉନ୍ ଦ ନମ୍ବର ଅଫ୍ ଦ କ୍ୱେଶ୍ଚନ one bully question one bully likhi thile okay number after much reflection okay I put a bracket bracket around it thus gote one ro kon prashna ro gote bracket round kar deythile but thereafter taapare kon hela na I could not think thereafter I could not think of anything connected with it okay तो मु किछि जानी पालिनी कोन कनेक्ट अछि कोन माने लैटिन रो कोन प्रश्न गुडी को का सहित कनेक्ट अछि दैट वाज आइदर रिलेवेंट और ट्रू ओके एडा सत्य जाबियो एटा गुटे सत्य इंसिडेंटली दे आर अराइव्ड फ्रॉम नोवेयर इन पर्टिकुलर ए ब्लॉट एंड सेवरल स्मॉजेस इंसिडेंटली घटनाक्रमे कोन हला मु तो किछि लेखि पारलिनी ମୁଁ ତ କିଛି ଲେଖି ପାରିଲିନି ତାହେଲେ କଣ ହେଲା ନା କଣ ହେଲା ସେଠି ବ୍ଲଟ୍ ଆଣ୍ଡ ସ୍ମଜ୍ ହେଇଗଲା ମାନେ ମୁଁ ଲେଖି ପାରିଲିନି ତେଣୁ ଆଖିରୁ କଣ ଲୁହ ବୋହିଲା ଦେ ଆର୍ ଆରାଇଭଡ୍ ଫ୍ରମ୍ ନୋୱେୟାର ଇନ୍ ପର୍ଟିକୁଲାର ଏ ବ୍ଲଟ୍ ଆଣ୍ଡ ସେଭରାଲ ସ୍ମଜେସ୍ ମାନେ ତାଙ୍କର ଯୋଉ ଲୁହଟା ବୁହେଇଲେ ଲୁହ ବୋହିଲା ଦ୍ୱାରା କଣ ହେଲା ନା ପେପର ଉପରେ କଣ ଷ୍ଟ୍ରେନ୍ ହେଇଗଲା ପେପର ଉପରେ ଦାଗ ସୃଷ୍ଟି ହେଇଗଲା ସେ ଦାଗକୁ କଣ କୁହାଉଛି ବ୍ଲଟ୍ ଆଣ୍ଡ ସ୍ମଜ୍ ଦାଗକୁ କଣ କୁହାଉଛି ବ୍ଲଟ୍ and several smudges ଦାଗ ହେଇଗଲା I gazed for 2 whole hours 2 ଘଣ୍ଟା ଧରିକି ମୁଁ ସେଇଠି ବସିଛି this sad spectacles এই ଯୋଉ ଘଟଣା এই ଯୋଉ ଦୁଃଖଦ ଘଟଣା ଦୁଃଖପୂର୍ଣ୍ଣ ଦୃଶ୍ୟ ଏ ଦୁଃଖପୂର୍ଣ୍ଣ ଦୃଶ୍ୟକୁ ମୁଁ ହୃଦବୋଧ କରିକି ବସିଛି and then mercifully users collected my users ବୋଲି କହୁଛନ୍ତି ତ ୟୁଜର୍ସ ମାନେ କଣ ସହାୟକ ମାନେ ଆଟେଣ୍ଡାନ୍ସ ମାନେ ଯୋଉମାନେ ୟୁଜର୍ସ ମାନେ ଆଟେଣ୍ଡାନ୍ସ ଥିଲେ ସେମାନେ ମୋର ଖାତା କଲେକ୍ଟ କଲେ my piece of fool's cap with all the others okay ସମସ୍ତଙ୍କ ସହିତ ମୋ ଖାତା ମାନେ ନେଇ ଗଲେ and carried it up to the headmaster's table ରେ ଜମା କରିଦେଲେ it was from these slender indications of scholarship okay तो ସେଲ୍ଡର ମାନେ କଣ ଟିକେ ସୂଚନା କୋଉଠି ମିଳିଲା ନା that Dr. Weldon drew the conclusion that এইগুଡିକୁ ଦେଖିକିରି ଏଇ ଯୋଉ କିଛି ଲେଖି ପାରୁନଥିଲି ସେଟାକୁ ଦେଖିକିରି ଡକ୍ଟର ୱେଲ୍ଡନ ଗୋଟେ କନକ୍ଲୁଜନ ତିଆରି କଲେ କଣ that I was worthy to pass into Harrow okay ତ Harrowକୁ ପାସ୍ ମତେ କରିଦେଲେ and I was worthy ମାନେ ମୁଁ ପ୍ରକୃତରେ ମାନେ Harrow ପାଇଁ worthy ମାନେ ଯୋଗ୍ୟ ଥିଲେ ବୋଲି ସେ ମତେ ନେଇଗଲେ ମାନେ ମୋର ସବୁ ଗୁଡ଼ିକ ଜିନିଷ ଦେଖିକିରି ମୋର ଖାତାକୁ ଦେଖିକିରି ଯାହା ବି ହଉ ସେ ଗୋଟେ ସାଧାରଣ ଜ୍ଞାନ ଖର୍ଚ୍ଚ କଲେ it is very much to his credit ଯଦି ହାରୋ ସ୍କୁଲରେ ମୁଁ ଆଡମିସନ ନେଇଛି because of the credit of କଣ କ୍ରେଡିଟ କାହାକୁ ଦଉଛନ୍ତି ହେଡମାଷ୍ଟରକୁ it showed that he was a man capable of cooking looking beneath the surface से कहउचंती surface of the things से कहउचंती एटा गोटे मनुष्य जो हेडमास्टर जने मनुष्य जे कि मैन कैपेबल बहुत दक्षता थिला से ऑफ कुकिंग सॉरी लुकिंग beneath माने अंडर माने लुकिंग गोटे surface of the things गोटे जिंस पडिछि ता तळे कोन अछि से देखि पाउथले ए मैन नॉट डिपेंडेंट अपॉन पेपर मैनिफेस्टेशन ए जो पेपर रे कौन लिखी सेटा सी देखिलेनी एक्सप्रेशन पेपर मैनिफेस्टेशन बा एक्सप्रेशन पेपर रे कौन लिखी सेटा न देखिकरी से जानी गले मनुष्य को देखिकरी आई हैव ऑलवेज हैड द ग्रेटेस्ट रिगार्ड फॉर हिम मोर सबुठारु अधिक सम्मान तांको पाई बोली से लिखुचंती ऑथर का पाई डॉक्टर वेल्डन पाई इन कॉन्सिक्वेंस ओके यार फलाफल रे कौन हला ऑफिस डिसीजन तांको डिसीजन रे आई वाज इन ड्यू कोर्स प्लेस्ड इन द थर्ड और लोएस्ट ओके डिवीजन ऑफ द फोर्थ और बॉटम फॉर्म ओके तो कौन हेले ना सी थर्ड सेक्शन ऑफ स्टैंडर्ड 4 रे पढिले ओके स्टैंडर्ड 4 एटू फोर्थ लिखाई छि डिवीजन ऑफ द फोर्थ माने स्टैंडर्ड 4 रे पढिले ओके स्टैंडर्ड 4 रे पढिले
ठीक अच्छे तेणु थर्ड सेक्शन रे पढ़िले ओके तेणु तल आड़ू तांकर सीरियल थिला तल आड़ू द नेम्स ऑफ द न्यू बॉयज वेयर प्रिंटेड इन द स्कूल लिस्ट रे न्यू बॉयज मानकर ना गुड़िक प्रिंटेड थिला इन अल्फाबेटिकल ऑर्डर एंड एज माय करेक्ट नेम तांकर नेम पूरा नाम कौन थिला स्पेंसर चर्चिल बिगन विथ एन एस I gained no more सेटा स्पेंसर चर्चिल टा कोठो आरंभ होतला एस रो I gained no more advantage from the alphabet than from the wider sphere of letters तेणु कौन सी लाभ मु पाइली नि alphabetically I was in fact only two from the bottom of the whole school तेणु alphabetically थिला तेणु एस रे मोर ना तेणु मोर कौन ना बॉटम तोड़ आड़ू तांकर ना थिला तोड़ आड़ू कौन दुई जन को पोरे तांकर ना थिला एंड दिस टू आई रिग्रेट टू से मु बहुत दुखित जे से माने भी डिसअपियर्ड ऑलमोस्ट माने से माने भी स्कूल छाड़ी की पळेले इमीडिएटली थ्रू द इलनेस और सम अदर कॉज तो असुस्थता पाई किबा वो आउ कोनोसी कारण पाई स्कूल छाड़ी की पळेले लास्ट पैराग्राफ देखिए पिला माने द हारो कस्टम of calling the roll is different from the एटन स्कूल रे आगे पढ़ुले एटन स्कूल रे आगु पढ़ुले तापरे हेरो स्कूल को आसिले हेरो स्कूल रे रोल कॉलिंग ता डिफरेंट थिला बोली कहउचंती रोल कॉलिंग माने अटेंडेंस नबाटा ओके एटन रे कोन होतला द बॉयज स्टैंड इन ए क्लस्टर माने ग्रुप रे छिडा होतले एंड क्लस्टर माने ग्रुप एंड लिफ्ट देयर हैट्स तांकर माने हैट्स को उठौतले ओके तो हैट्स माने कोन टोपी ओके टोपी उठौतले जेते बेले माने रूल डका होतला व्हेन देयर नेम्स आर कॉल्ड जेते ना डका होतला बट किंतु एटा हारो कोन होतला दे फाइल पास्ट ए मास्टर तो टीचर सेटी पकोचंदी रोल पकोचंदी तो से माने टीचर को पास करी जाउतले गोटे फाइल माने गोटे धाड़ी करी फाइल माने धाड़ी इन द स्कूल यार्ड एंड आंसर वन बाय वन तेणु स्कूल यार्ड स्कूल बारंडा रे से माने जाउतले एवं टीचर को पास करी जाउतले एवं यस सर करी जाउतले माय पोजीशन वाज देयरफॉर रिवील्ड इन इट्स समव्हाट इनविडियस ह्यूमिलिटी तो मो पोजीशन ता कोठी थिला पूरा लास्ट रे ना तेणु गोटे ईर्षाहीन भाव में अनएनिविबल भाव में माने गोटे ह्यूमिलिटी नम्रता भाव में ओके तो मु एमती जाउतली लास्ट थिला मो नंबर इट वाज द ईयर 1887 लॉर्ड रैंडोल्फ चर्चिल had only just resigned his position as leader of the House of Commons and Chancellor of Exchequer तांकर बापा के थिले रैंडोल्फ चर्चिल से कौन ना 1887 मसीह से लीडर भाव में से गोटे लीडर थिले लीडर ऑफ द हाउस ऑफ कॉमन्स ओके जमती लोकसभा से हाउस ऑफ कॉमन्स इंग्लैंड रे हाउस ऑफ कॉमन्स रो लीडर भाव में माने कौन रिटायर करथिले माने जस्ट रिजाइन करथिले चांसलर ऑफ एक्सचेकर मध्ये थिले तांकर उपाधि एंड ही स्टिल टवर्ड इन द फोरफ्रंट ऑफ द पॉलिटिक्स राजनीति रे तथापि तांकर नामी दामी थिला नाम थिला इन कॉन्सिक्वेंस फलत कौन है द लार्ज नंबर ऑफ विजिटर्स ऑफ बोथ सेक्सेस माने मेल एंड फीमेल बोथ सेक्सेस माने मेल और फीमेल समस्त देखिए को आस्तले यूज्ड टू वेट ऑन द स्कूल स्टेप्स रे अपेक्षा करूथले इन ऑर्डर टू सी मी मार्च मो केमिति जाउची मते लक्ष्य करूथले काना नाम ज्यादा बापांकर पिला से ओके एंड आई फ्रीक्वेंटली हर्ड मो शुणुथिली जे कोन I frequently heard the irrelevant comment तांको मार सेमानकर कमेंट मु शुणुथिली why he is last of all से काहे कि सबले लास्ट रे जाउची से काहे कि सबले लास्ट रे जाउची बोली शुणुथिले पिला माने यूनिट 1 आमे कंप्लीट कलु भल लागिथिबो जदि गोटे कमेंट माध्यम रे जणैबो तापर यूनिट 2 आमे नेक्स्ट क्लास रे पढिबा थैंक यू वेरी मच